ମହାପ୍ରଭୁଙ୍କର ତିନି ରଥ, ଶରଧାବାଲିରେ ମହାପ୍ରଭୁଙ୍କ ତିନି ରଥ ଲାଗିସାରିଛି। ଭକ୍ତମାନେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଦର୍ଶନ କରୁଛନ୍ତି ଏବଂ ଚଳିତ ବର୍ଷ ରଥଯାତ୍ରା ଯେଉଁଭଳି ଭାବରେ ଅତ୍ୟନ୍ତ ଶୃଙ୍ଖଳାର ସହିତ ଏବଂ ଅଘଟଣ ଶୂନ୍ୟ ରଥଯାତ୍ରା ହେଇଛି ଏବଂ ଯେଉଁଭଳି ଭାବରେ ଭକ୍ତମାନେ ମହାପ୍ରଭୁ ଜଗନ୍ନାଥକୁ ମନ ପୂରେଇକି ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଏବଂ ରଥ ଟଣାରେ ଯେଉଁଭଳି ଭାବରେ ଅଦ୍ଭୁତପୂର୍ବ ଜନସମାଗମ ହେଇଛି, ଏ ରଥଯାତ୍ରା ଗୋଟେ ସ୍ୱତନ୍ତ୍ର ରଥଯାତ୍ରା ଭଳି ଅନୁଭବ ହେଉଛି। ଏବଂ ଆମେ ଯଦି ବିଜୁ ଜନତା ଦଳର ଶାସନକୁ ଦେଖିବା, 24 ବର୍ଷ ଭିତରେ ଏଇଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଏହିଭଳି ଭାବରେ ଭବ୍ୟ ଭାବରେ ରଥଯାତ୍ରା ସେମାନେ କେଉଁଭଳି କେବେ ବି କରିପାରିନଥିଲେ, ବିଶେଷ କରି ଅଘଟଣ ଶୂନ୍ୟ। ଯେତେବେଳେ ରଥଯାତ୍ରା ଅଘଟଣ ଶୂନ୍ୟ ଭାବରେ ହେଉଛି, ରଥଯାତ୍ରା ଅତ୍ୟନ୍ତ ଭବ୍ୟ ଆକାରରେ ହେଉଛି, ସେତେବେଳେ ବିଜୁ ଜନତା ଦଳର କିଛି ବନ୍ଧୁମାନଙ୍କୁ ଏବଂ କଂଗ୍ରେସ ଦଳର କିଛି ବନ୍ଧୁମାନଙ୍କୁ ଆଖିରେ ଏଇଟା ଯାଉନାହିଁ ଏବଂ ବିଜୁ ଜନତା ଦଳ ଯିଏ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁ ବିଗତ ଶାସନ ସମୟରେ ଅପଚେଷ୍ଟା କରିଥିଲେ, ମୋତେ ଲାଗୁଛି ସେମାନେ ସେଇ ମାନସିକତାରୁ ଏବେ ବି ବାହାରି ନାହାନ୍ତି। ଯଦି ଏ ବର୍ଷର ରଥଯାତ୍ରାକୁ ଦେଖିବେ, ମୁଁ ପର୍ଟିକୁଲାରଲି ଭାବରେ କହିବାକୁ ଚାହେଁ, ବିଶେଷ ଭାବରେ ଜୋର କରି କହିବାକୁ ଚାହେଁ, ଏ ବର୍ଷ ରଥରେ ଜଣେ ହେଲେ ବି ଅଣସେବାୟତ ଚଢ଼ି ନାହାନ୍ତି। ଏଇଟା ହେଉଛି ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାରଙ୍କର ଏ ରଥଯାତ୍ରାର ଯେଉଁ ପରିଚାଳନା ହେଇଛି, ଏ ପରିଚାଳନାର ଏଇଟା ହେଉଛି ଗୋଟେ ସଫଳତାର ବିନ୍ଦୁ। ଏ ବର୍ଷ ରଥଯାତ୍ରା ଶୁକ୍ରବାର, ଶନିବାର, ରବିବାର 3 ଦିନ ଛୁଟି ଥିବା କାରଣରୁ ଜନସମାଗମ ଯେତିକି ଲୋକ ଆସିବା କଥା ତାଠୁ ବହୁ ଅଧିକ ଲୋକ ଆସିଥିଲେ। ତଥାପି ମଧ୍ୟ ବହୁତ ଭଲ ଭାବରେ ଟ୍ରାଫିକ୍ ପରିଚାଳନା ଏବଂ କ୍ରାଉଡ଼ ମ୍ୟାନେଜମେଣ୍ଟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର, ଉନ୍ନତ ଯାନ୍ତ୍ରିକ ପ୍ରଯୁକ୍ତିବିଦ୍ୟା ଏବଂ ପୋଲିସ ପ୍ରଶାସନର ସହଯୋଗ, ଏସବୁର ସହଯୋଗ ଫଳରେ ଅତି ସୁନ୍ଦର ଭାବରେ କ୍ରାଉଡ଼ ମ୍ୟାନେଜମେଣ୍ଟ କରାଯାଇଛି। କୌଣସି ଜାଗାରେ ଗୋଟିଏ ହେଲେ ବି ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ। ତେଣୁ ମୁଁ ଭାବୁଛି ଯେଉଁମାନେ ବିଜୁ ଜନତା ଦଳର ବନ୍ଧୁମାନେ, ଯେଉଁମାନେ ଶାଗୁଣା ଆଉ ଚିଲ ମାନସିକତା, ଆପଣ ଜାଣିଥିବେ ଶାଗୁଣା ଆଉ ଚିଲ ତାଙ୍କୁ ଭଲ ଜିନିଷ ଦେଖାଯିବ ନାହିଁ। କେଉଁଠି ଡେଡ଼ବଡ଼ି ପଡ଼ିଛି, କେଉଁଠି ମଇଳା ପଡ଼ିଛି, କେଉଁଠି ଅଳିଆ ପଡ଼ିଛି, ଏଇଟା ଶାଗୁଣା ଚିଲ ଖୋଜନ୍ତି। ଯେମିତି ମହାକୁମ୍ଭ ହେଉଥିଲା, ମହାକୁମ୍ଭକୁ ବିରୋଧୀ ଦଳର କିଛି ବନ୍ଧୁମାନେ ସେତେବେଳେ ମୃତ୍ୟୁକୁମ୍ଭର ଆଖ୍ୟା ଦେଲେ। ଯେଉଁ ମହାକୁମ୍ଭରେ ଦେଶର ସବୁ ପ୍ରାନ୍ତରୁ ସବୁ ବର୍ଗରୁ ଲୋକ ବୁଡ଼ ପକେଇକରି ପୁଣ୍ୟ ପାଇଲେ, ତାକୁ ସେଠି ମୃତ୍ୟୁକୁମ୍ଭର ଆଖ୍ୟା କିଛି ବିରୋଧୀ ଦଳ ଦେଇଥିଲେ। ମୁଁ ଭାବୁଛି ବିଜୁ ଜନତା ଦଳ ଆଉ ଓଡ଼ିଶାରେ କଂଗ୍ରେସ ଏଇ ଯେଉଁ ମହାକୁମ୍ଭକୁ ଯେଉଁମାନେ ମୃତ୍ୟୁକୁମ୍ଭ କହିଥିଲେ, ସେଇ ମାନସିକତାରେ ବିଜୁ ଜନତା ଦଳ ବଞ୍ଚୁଛି। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଆରାଧ୍ୟ ଦେବତା, ଓଡ଼ିଆ ଅସ୍ମିତାର ପ୍ରତୀକ। ଆଙ୍କୁ ନେଇକି ଯିଏ ବି ଯେତେବେଳେ ରାଜନୀତି କରିଛି ସିଏ ତାର ଭୋଗ ପାଇଛି, ତାର ପରିଣାମ ପାଇଛି। ବିଜୁ ଜନତା ଦଳ ଯେଉଁ ଅରୁଣ ସାହୁ ଆଜି କହୁଥିଲେ, ଅନେକ ମିଥ୍ୟା ଅଭିଯୋଗ ଆଣିଲେ, ସେ ଅରୁଣ ସାହୁ ମୁଁ ଖାଲି ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ହେଉଥିଲା ନିଜେ ଅରୁଣ ସାହୁ ତ ଆଇନ ମନ୍ତ୍ରୀ ଥିଲେ, ତାଙ୍କର କେଉଁ ଫଟୋ ଭାଇରାଲ ହେଉଥିଲା? ଦାରୁ ଶଗଡ଼ରେ ବସିକରି ଫଟୋ ସୁଟ୍ କରୁଥିବାର ଫଟୋ ଭାଇରାଲ ହେଇଥିଲା। ଯେତେବେଳେ ବ୍ରହ୍ମ ଦାରୁ ଖୋଜିବା ପାଇଁ ଯାଇଥିଲେ, ଅନନ୍ତ ଶୟନ ମୁଦ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କର ସେବାୟତମାନଙ୍କ ସାଙ୍ଗରେ ବସିଥିଲେ। କେଉଁ ସେବାୟତ? ଯେଉଁ ସେବାୟତ ଯାଇକରି ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲେ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ। ଆଜି ସାରା ଓଡ଼ିଶା ମନରେ ଉଦ୍ବେଗ ଯେ ଦୀଘାକୁ କାହିଁକି ଜଗନ୍ନାଥ ଧାମର ମମତା ବାନାର୍ଜୀ ଯେଉଁ କହୁଛନ୍ତି, ଏ ମାନ୍ୟତାକୁ ନେଇକରି ଓଡ଼ିଆବାସୀ ଲୋକଙ୍କ ମନରେ ମନ ଦୁଃଖ ଅଛି, ଓଡ଼ିଆ ଲୋକଙ୍କ ମନରେ ଦୁଃଖ ଅଛି। କିନ୍ତୁ ସେଠି ସେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା ପାଇଁ କିଏ ଯାଇଥିଲା? ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଯାଇଥିଲେ। ତା ଉପରେ ଅରୁଣ ସାହୁ ମୁହଁ ଖୋଲନ୍ତୁ। ଅରୁଣ ବାବୁଙ୍କର ତ ସେ ମହାଶୟଙ୍କ ସହିତ ବହୁତ ଭଲ ସମ୍ପର୍କ। ଅନନ୍ତ ଶୟନ ମୁଦ୍ରାରେ ଫଟୋ ଛାଡ଼ୁଥିଲେ ବ୍ରହ୍ମ ବିଭ୍ରାଟ ବେଳେ। ବିଜୁ ଜନତା ଦଳ ସେ ପ୍ରସଙ୍ଗରେ କାହିଁକି ଚୁପ୍ ଅଛି? ବହୁତ ଅତୀତକୁ ଯିବାକୁ ଆମର ଇଚ୍ଛା ନାହିଁ, କିନ୍ତୁ ପରିସ୍ଥିତି ବାଧ୍ୟ କରୁଛି। ବ୍ରହ୍ମ ବିଭ୍ରାଟ କାହା ସମୟରେ ହେଇଥିଲା? ରତ୍ନଭଣ୍ଡାର ଚାବି କାହା ସମୟରେ ହଜିଲା? କିଏ କେଉଁ ବିଜୁ ଜନତା ଦଳ ସରକାର ସମୟରେ ରତ୍ନଭଣ୍ଡାର ଖୋଲିବା ପାଇଁ କାହିଁକି ସେମାନେ ଡରୁଥିଲେ? କାହିଁକି ଭାରତୀୟ ଜନତା ପାର୍ଟି ଯେଉଁ ସରକାରର ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ଆମେ 2 ମାସ ଭିତରେ ନେଇଗଲୁ, ସେଇ ନିଷ୍ପତ୍ତି ବିଜେଡ଼ିକୁ ନେବା ପାଇଁ 10 ବର୍ଷ କାହିଁକି ଲାଗିଲା? ନେଇ ବି ପାରିଲେନି? କ'ଣ ଭୟ ଥିଲା? ତାର ଉତ୍ତର ବିଜୁ ଜନତା ଦଳ ପାଖରେ ଅଛି। ଆପଣ ଜାଣିଥିବେ, ଅନେକ ବର୍ଷ ରଥଯାତ୍ରା ସମୟରେ ଅଘଟଣ ହେଇଛି ପୂର୍ବ ବର୍ଷମାନଙ୍କରେ। ଏପରିକି 2 ଦିନରେ ମଧ୍ୟ ଶରଧାବାଲି ରଥ ଲାଗିନାହାନ୍ତି, ତୃତୀୟ ଦିନ ନନ୍ଦିଘୋଷ ରଥ ସକାଳୁ ଟଣା ହେଇଛି। ଏଭଳି ନଜିର ବିଜୁ ଜନତା ଦଳ ସରକାର ସମୟରେ ଅଛି। ଶଙ୍କରାଚାର୍ଯ୍ୟ ଥରେ କହିଲେ, ମୁଁ ରଥକୁ ଚଢ଼ିବି ନାହିଁ। ଏଇଟା ବିଜେଡ଼ି ସରକାର ସମୟରେ ହେଇଥିଲା, ଭାରତୀୟ ଜନତା ପାର୍ଟି ସରକାର ସମୟରେ ନୁହେଁ। ଯେଉଁ ଜଗନ୍ନାଥ ସଂସ୍କୃତିର ଯେଉଁ ଅବିଚ୍ଛେଦ୍ୟ ଅଙ୍ଗ ଥିଲା ମଠ ଗୁଡ଼ିକ, ତାକୁ କେଉଁ ସରକାର ସମୟରେ ଭଙ୍ଗାଗଲା? ବିଜେଡ଼ି ସରକାର ସମୟରେ ମଠ ମନ୍ଦିର ଉପରେ ବୁଲଡୋଜର ଚଲା ଯାଇଥିଲା ନା ନାହିଁ? ସେତେବେଳେ କୁଆଡ଼େ ଯାଇଥିଲେ ଏଇ ବାବୁମାନେ, ଯେଉଁମାନେ ଆଜି ଆସିକରି ପାର୍ଟି କରୁଛନ୍ତି? ନବୀନ ବାବୁ ଗୋଟେ ବାର୍ତ୍ତା ଜାରି କରିଛନ୍ତି ସୋସିଆଲ ମିଡ଼ିଆରେ। ଇଏ ସେଇ ନବୀନ ବାବୁ ଯାହାଙ୍କୁ 12 ବର୍ଷ ଲାଗିଥିଲା ମହାପ୍ରଭୁ ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ବେକରେ ପକାଇବା ପାଇଁ ମୁଖ୍ୟମନ୍ତ୍ରୀ ହେବାର। ଆମ ମୁଖ୍ୟମନ୍ତ୍ରୀ ତ ସନ୍ଧ୍ୟା ପର୍ଯ୍ୟନ୍ତ ପୁରୀରେ ଉପସ୍ଥିତ ରହିକି ରଥଟଣାର ତଦାରଖ କଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଉପସ୍ଥିତ ଥିଲେ ରଥଟଣାର କିଭଳି ସୁରୁଖୁରୁରେ ହେବ। ଆଇନ ମନ୍ତ୍ରୀ ଗତ ମାସେ ହେଲାଣି ପ୍ରତିଦିନ ଯାଉଛନ୍ତି ପୁରୀକୁ, ଆଜି ବି ଅଛନ୍ତି ପୁରୀରେ। ତେଣୁ ସରକାର ଇଏ ବିଜେଡ଼ି ସରକାର ଭଳି ଆମେ ଅଫିସରମାନଙ୍କ ଉପରେ ଆଉଟସୋର୍ସ କରିଦେଇ ନାହୁଁ। ଆମ ସରକାରର ମନ୍ତ୍ରୀମାନେ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ସମସ୍ତେ ଯାଇକରି ପୁରୀରେ ରଥଯାତ୍ରା କିଭଳି ସୁରୁଖୁରୁରେ ହେବ, ଏବଂ ସୁରୁଖୁରୁରେ ହେଇଛି। ଆପଣ ଦେଖନ୍ତୁ, ଗଣମାଧ୍ୟମରେ ଦେଖନ୍ତୁ, ପୁରୀରେ ଆଜି ଅପୂର୍ବ ଜନସମାଗମ, ଅତି ସୁରୁଖୁରୁରେ କାଳିଆ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଯେଉଁ ବନ୍ଧୁମାନେ ବିଜେଡ଼ିର ଏଭଳି କଥା କହୁଛନ୍ତି, ମୁଁ ତ ବେଳେବେଳେ ଭାବେ, ଯେଉଁ ଭକ୍ତ ବଳରାମ ଦାସଙ୍କ ପାଇଁ ଯେତେବେଳେ ବାଲି ରଥ କରିଥିଲେ, ମହାପ୍ରଭୁ ଜଗନ୍ନାଥଙ୍କ ରଥ ଅଟକି ଯାଇଥିଲା। ଯଦି ସେତେବେଳେ ହୁଏତ ବିଜୁ ଜନତା ଦଳ ବିରୋଧୀ ଦଳରେ ଥାନ୍ତା, ସିଏ ପଚାରିଥାନ୍ତେ ବଳରାମ ଦାସ କିଏ? ସିଏ ସେତେବେଳେ ବୋଧେ ରାଜାଙ୍କୁ ପ୍ରଶ୍ନ କରିଦେଇଥାନ୍ତେ ଯେ କାହିଁକି ରଥ ଅଟକିଗଲା। ତେଣୁ ଇଏ କାଳିଆ ଠାକୁରଙ୍କ ଲୀଳା, ମହାପ୍ରଭୁ ଜଗନ୍ନାଥ ଐଶ୍ୱର୍ଯ୍ୟ ରୂପରେ ମାନବୀୟ ଲୀଳା କରନ୍ତି, ଏକଥା ସମସ୍ତେ ଜାଣନ୍ତି। ଗଜପତି ମହାରାଜ ନିଜେ କହିଛନ୍ତି ଅନେକ ଥର ଯେ ସବୁ ମହାପ୍ରଭୁ କାଳିଆ ଠାକୁରଙ୍କ ଇଚ୍ଛା। ତେଣୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ଧର୍ମ, ପରମ୍ପରା, ବିଶ୍ୱାସ ଉପରେ ଯେଉଁମାନଙ୍କର ବିଶ୍ୱାସ ନାହିଁ, ଯେଉଁମାନେ ଶାଗୁଣା ଚିଲ ଭଳିଆ ଅଘଟଣ ଖୋଜନ୍ତି, ଯେଉଁମାନେ ମହାପ୍ରଭୁ ଜଗନ୍ନାଥକୁ ନେଇକି ରାଜନୀତି କରନ୍ତି, ସେଇମାନଙ୍କ ମୁଖରୁ କେବଳ ଏଭଳି କଥା ଶୁଣାଯାଇପାରିବ। ଏଇ ବିଜୁ ଜନତା ଦଳ ସରକାର ସମୟରେ 12 ମିଶା ଉଷୁନା ଚାଉଳରେ ମହାପ୍ରସାଦ କରାଯାଇଥିଲା ନା ନାହିଁ? କାମିଆ ଜାନି, ଯିଏ ଜଣେ ବିଫ୍ ଗୋମାଂସର ପ୍ରଚାର ପ୍ରସାର କରୁଥିଲେ, ତାଙ୍କୁ ଆଣିକିରି ସେ ଭିକେ ପାଣ୍ଡିଆନ ବାବୁ ମହାପ୍ରଭୁ ଜଗନ୍ନାଥଙ୍କର ଅଭଡ଼ା ଆଉ ପରିକ୍ରମା ପ୍ରକଳ୍ପର ପ୍ରଚାର ପ୍ରସାର କରାଉଥିଲେ ନା ନାହିଁ? ସେ କୁଆଡ଼େ ଯାଇଥିଲା ବିଜୁ ଜନତା ଦଳର ଏତେ ଜଗନ୍ନାଥ ସଂସ୍କୃତି, ଏତେ ଜଗନ୍ନାଥ ପାଇଁ ଉଦ୍ବେଗ? ତେଣୁ ଚଳିତ ବର୍ଷର ରଥଯାତ୍ରା ଓଡ଼ିଶା ପାଇଁ ଗୌରବ ଆଣିଛି। ମହାପ୍ରଭୁଙ୍କ ଜଗନ୍ନାଥ ରଥଯାତ୍ରାକୁ ଯେଉଁଭଳି ଭାବରେ ସାରା ବିଶ୍ୱରୁ ଭକ୍ତମାନେ ଆସିଛନ୍ତି, ଅତି ବିପୁଳ ଜନସମାଗମ ହେଇଛି, ଯେଉଁଭଳି ଭାବରେ ଅଘଟଣ ଶୂନ୍ୟ ରଥଯାତ୍ରା ହେଇଛି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ସାରା ଓଡ଼ିଶାବାସୀଙ୍କର ସହଯୋଗରେ ଏହା ସମ୍ଭବ ହେଇଛି। ଯେଉଁ ବନ୍ଧୁମାନେ, ଯେଉଁମାନେ ରାଜନୀତି କରୁଛନ୍ତି, ସବୁ କଥାରେ ତାଙ୍କୁ ଅଘଟଣ ଦେଖାଯାଉଛି, ସେମାନଙ୍କୁ ମହାପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ତାଙ୍କ ମାନସିକତାରେ ପରିବର୍ତ୍ତନ ଆଣନ୍ତୁ। ଏବଂ ବାକି ରହିଲା ଯେ ଅରୁଣ ସାହୁ ମହୋଦୟ କହିଛନ୍ତି ଯେ କୁଆଡ଼େ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ପାସ୍ ଦିଆଯାଇଛି। ମୁଁ ଅରୁଣ ବାବୁଙ୍କୁ ଟିକେ କହିଦେବା ପାଇଁ ଚାହେଁ ଯେ ଭାରତୀୟ ଯୁବ ମୋର୍ଚ୍ଚାର ସେବା କାର୍ଯ୍ୟ ଚାଲୁଛି। ଆମେ ପାସ୍ ନେଇକରୁ ସେଠି ଆପଣଙ୍କ ଦଳର କର୍ମୀଙ୍କ ଭଳିଆ ଯେମିତି ବିଜୁ ଜନତା ଦଳର ଯୁବ ନେତାମାନେ ରିଲ୍ସ ବନାନ୍ତି, ସେଠି ଅଘଟଣ କରନ୍ତି, ତା ହିଁ ନାହିଁ। ଆପଣ କୁହନ୍ତୁ, ଯେତେବେଳେ ବିଜେଡ଼ି ସରକାରରେ ଥିଲା, ଆଜି ମଧ୍ୟ ବିଜୁ ଜନତା ଦଳର ଜଣେ ହେଲେ ବି ସେଠି ରଥଯାତ୍ରାରେ ସେବା କାର୍ଯ୍ୟ କରୁଥିବାର ଫଟୋ, ରଥଯାତ୍ରା ସେବା କାର୍ଯ୍ୟ କରୁଥିବାର କିଏ ଗଣମାଧ୍ୟମରେ ଦେଖିଛନ୍ତି କି? ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ସେଠି ସେବା କାର୍ଯ୍ୟ କରୁଥିଲେ। ତାକୁ ନେଇକରି ଅରୁଣ ସାହୁଙ୍କର ଯଦି ଆପତ୍ତି ରହିବ, ଆଠୁ ବଡ଼ି ଦୁର୍ଭାଗ୍ୟଜନକ କଥା କିଛି ନଥାଇପାରେ। ତେଣୁ ଏତିକି କେବଳ କହିବି ଯେ ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ, ମହାପ୍ରଭୁ ଜଗନ୍ନାଥଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ରଥଯାତ୍ରା ହେଉଛି ଓଡ଼ିଶାର ଗର୍ବ ଆଉ ଗୌରବ। ଆଉ ଏ ଗର୍ବ ଆଉ ଗୌରବ ଉପରେ ସେମାନେ ଆଞ୍ଚ ଆଣିବା ପାଇଁ, ଅପପ୍ରଚାର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଚେଷ୍ଟା କରିବେ, ତାହେଲେ ମହାପ୍ରଭୁ ଜଗନ୍ନାଥ ସେମାନଙ୍କୁ ପରିଣାମ ଦେଖେଇବେ, ସାରା ଓଡ଼ିଶା ଲୋକ ସେମାନଙ୍କୁ ଉଚିତ ଶାସ୍ତି ଦେବେ। ଦେଖନ୍ତୁ, କିଏ ଆସିବ ନ ଆସିବ, ପୁରୀ ରଥଯାତ୍ରାରେ କୌଣସି ବ୍ୟକ୍ତି ବିଶେଷ ପାଇଁ କିଛି ହୁଏ ନାହିଁ। ମୁଁ ତ ବରଂ କହିବି, ଏକଥା ଆପଣମାନେ ସେତେବେଳେ ଦେଖେଇଛନ୍ତି ବିଜୁ ଜନତା ଦଳ ସରକାର ସମୟରେ, ନବୀନ ବାବୁ ନବୀନ ନିବାସରୁ ବାହାରି ନଥିବେ, ପୁରୀରେ ପହଞ୍ଚି ନଥିବେ, ସେଥିପାଇଁ ରଥଯାତ୍ରା ଛେରା ପହଁରା ଅଟକା ଯାଇଛି। ନବୀନ ପଟ୍ଟନାୟକ ଯେତେବେଳେ ପୁରୀରେ ପହଞ୍ଚି ନାହାନ୍ତି, ଡେରିରେ ପହଞ୍ଚିବେ ବୋଲି ଛେରା ପହଁରା ଅଟକା ଯାଇଛି। ଆମ ସରକାର ସମୟରେ ସେ ପରମ୍ପରା ଆମେ କେବେ ବି ପ୍ରଶୟ ଦେବୁ ନାହିଁ। ବାକି ରହିଲା ଅଦାନୀ ଅମ୍ବାନୀ। ଆଜ୍ଞା, ନବୀନ ବାବୁ କେଉଁଠି ଟ୍ରିଟମେଣ୍ଟ ହୁଅନ୍ତି? 24 ବର୍ଷ ସରକାର ରହିଲେ, SCB medical ପୁରା ୱାର୍ଲଡ କ୍ଲାସ୍ ବନେଇଥିଲେ, ଗଲେନି କାହିଁକିରି ଅମ୍ବାନୀ ହସ୍ପିଟାଲକୁ ଗଲେ? ତେଣୁ ଇଏ କୌଣସି ବ୍ୟକ୍ତିକୁ ନେଇକରି ଆଣିକି ମହାପ୍ରଭୁ ଜଗନ୍ନାଥ ଆଗରେ ଠିଆ କରିବା, ଇଏ ଗୋଟେ ନିମ୍ନ ମାନସିକତାର ପରିଚୟ। ଏବଂ ମହାପ୍ରଭୁ ଜଗନ୍ନାଥ, ଆମେ ଯାହାଙ୍କୁ ଓଡ଼ିଶାର ଆଦ୍ୟ ଦେବତା ବୋଲି ମାନୁଛୁ, ୟାଙ୍କ ଆଗରେ କେଉଁ ବ୍ୟକ୍ତି ବଡ଼ ନୁହଁ। କିଏ ଆସିବ ବୋଲି ରଥଯାତ୍ରା ଅଟକୁଛି ଯେଉଁମାନେ କହୁଛନ୍ତି, ଇଏ ଅତି ଘୃଣିତ ମାନସିକତାର ପରିଚୟ। ବାକି ରହିଲା ଗତକାଲି ଯେଉଁ କଥା ଆପଣ କହୁଛନ୍ତି, ସରକାର ସ୍ପଷ୍ଟ କରିଛନ୍ତି ପରମ୍ପରା ପାଇଁ ରଥ ଅଳ୍ପ ବାଟ ଗଡ଼ିଛି, ଆଜି ସକାଳେ ରଥ ଟଣା ହେଲା। ଏବଂ ଏକଥା ପ୍ରଥମ ଥର ଘଟି ନାହିଁ, ଅନେକ ଥର ଘଟିଛି। ତେଣୁ ଆଜି ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଶରଧା ବାଲି